नमस्कार जय जगन्नाथ ओडिया ब्लॉग्स भाई बंधु आपको बहुत बहुत स्वागत। आज हूँ डिसेम्बर 17 माने मो बर्थडे, तो टाइम एवं ये पाखापाखी 7टा हाँप 10-15 मिनट बाकी थी। लेट्रे ब्लॉग स्टार्ट कली बट ता पचर रिजन सब बहुत गुड़ाए अच्छी एवं से गुड़ा सब डिस्कस करके मुड करवानी एवं जीवा तौक आलत लिफ्ट भी आसीगला ना आसनी 19 अच्छे 18 को आस दी सेकेंड लगे देखिए चढ़ूँ। तो ये रहा कुंजल महाराज आम अलरेडी पलई तौक गाड़ी में कौन जिनपत रखे तो से पलई जस्ट खाली गोटे भावु मंदिर टी जी बोली जाना नहीं कौ मंदिर जी कौन सी डिसाइड करेंगे से चलत। तो ब्लॉग स्टार्टिंग ही मुझे कहली कि किटा भल अच्छी कि मंद अच्छी मोर बर्थडे ब्लॉग रे, तो सेमती ही ए बर्षर बर्थडे ब्लॉग मोर सेमती ही थिला। माने बहुत किछि बहुत खास नथिला, बहुत किछि पूरा खराब भी नथिला, टिके हस टिके लुह सहित ब्लॉगटा को बनई। आशा करूछि आपण मानक बहुत बहुत भल लगे। दुखटा मुझ फास्ट रे शेयर कर दौर खुशी तो एमती भी आपण मैंने देखिए। तो दुखर कथा यहाँ कि मो देह भल नाला से लेट्रे भिड दौने भाभी फास्ट मंदिर जी बोली बट जेहेतु मानने ट्राफिक व्राफिक रहा पखापाखि 8-8:30 एमती कौन हो टाइमिंग, तो से आम मैंने आसीगल फोनिक्स मार्केट से। तो घर ठू पखापाखि तो 10 किलोमीटर तो हो जाए यही मार्केट, तो तापर आसी आसला पंडा बाबूर प्रथम सरप्राइज मोपाई कि स्टार बक्स रे कॉफी पीवा। तो ये स्टार बक्स को आसीचु आईले मिस्टर आई रहा आम गुआजल सब आम एम कथबार्ता चलिए देखु जीवन में जो प्रथम थर आपने करती ना से गोटे सरप्राइज थाए से बहुत यूनिक थाए। तो मो बर्थडे मैंने के भाव नु कि जा मैंने बर्थडे दिन ही स्टारबक्स जीवार अच्छे पीवार अच्छी बट किसी गोटे मनरे जिते बड़े भी स्टारबक्स दे कि मिश्र जाती ना मुझे जाए से मैंने जो कॉफी बीन रो स्मेलटा थाए ना बहुत बढ़िया लगे। तो से भाभी केवेना के गोटे कॉफी पीब आराम से बसिकी बट आराम से तो होलानी कहीं से दिन टे भिड़ था आउ जेहेतु मो बर्थडे थी। तो मिश्र कहले कि ना आज तोर गोटे स्पेशल ओकेजन आम मैंने स्टार्ट करवा जेहेतु मोर देह भल ना तो से मैंने दिन जाक टे रेस्ट नहीं थी आत मुड किसी भल लगुन बहुत लो फिल होता तो से कि कड़े न जाकि आसीलु मल को आ बहुत बड़ बड़ कॉफी पी सर पूरा माइंडटा थंडा हो जाता बहुत बढ़िया था। कॉफी मग्टा साइज देखिकी आपण मैंने जापारे के बड़ सब वीडियो रे मुझे ना कि भल इनफर्मेशन सेयार कै जो थी आपर भी हेल्प होमती आज भी कथा गोटे बहुत बढ़िया आ बहुत गोटे इम्पोर्टाट टॉपिक विषय से हेल्थ रिलेटेड जोटा कि हूँ गट हेल्थ। गट हेल्थ जब आपने कथा शुणी आजिकल बहुत सारा मेडिसीन बहुत सारा जिनस एमती मिले जोटा कि आपड़ इंटेक् करते आपर गट हेल्थटा बहुत भल रहे बट गट हेल्थटा कौन जब भी आपने शुणी आम जहाँ भी प्रॉब्लम स्टार्ट होता है सब रिलेटेड ही था पेटर गट हेल्थ टा भी रिलेटेड टू पेट माने स्टोमाक रु स्टार्ट ही था। स्टोमाक रे दी प्रकार बैक्टीरिया आपण मन को मिलि जबो गोटे होची गुड बैक्टीरिया गोटे होची बैड बैक्टीरिया। बैड बैक्टीरिया जेतेला अधिक होई जबो आपण मन को बहुत सारा पेट रोग रो शिकार भाग पड़थाय एमिति के हेगला एंजाइटी हेगला स्ट्रेस हेगला डिप्रेशन हेगला एमिति भी बहुत सारा रोग रो शिकार भाग पाई पड़े। सेति भई सब बेले ट्राई करंथु आपण मन को गट हेल्थ टा को भलो रखिया पाई गट हेल्थ टा को भलो रखिया को हेले कोन करिया को हबो प्रोबायोटिक आपण मन बहुत सारा नेबे जेमिति की प्रोबायोटिक रे आपण
ଆପଣଙ୍କୁ ଏମିତିଆ କିଛି ଜିନିଷ ମିଳିଯିବ ଯେମିତିକି ଗୁଡ୍ ବ୍ୟାକ୍ଟେରିଆ ସେଠାରେ ବହୁତ ଭଲ ଜେନେରେଟ୍ ହେଇପାରିବ। ଆଉ ଗୋଟେ ବହୁତ ବଢିଆ ଜିନିଷ ହେଉଛି କର୍କୁମିନ। କର୍କୁମିନ ମାନେ ଆପଣମାନେ ସମସ୍ତେ ଜାଣିଥିବେ ତାର ଅଦର ନାଁ ହେଉଛି ହଳଦୀ, ମାନେ ଟର୍ମରିକ। ଟର୍ମରିକଟା ଯଦି ଆପଣମାନେ ଆପଣମାନଙ୍କର ଡେଲି ରୁଟିନ୍ରେ ଆଡ୍ କରୁଛନ୍ତି, କୌଣସି ବି ମେଥଡ୍ରେ କୌଣସି ବି ଟାଇପ୍ର ଯଦି ଇନଟେକ୍ କରୁଛନ୍ତି, ତାହେଲେ ଆପଣମାନଙ୍କର ଗଟ୍ ହେଲ୍ଥଟା ବହୁତ ଭଲ ରହେ। ସିଏ ଇନକ୍ରିଜ୍ କରିଥାଏ ଗୁଡ୍ ବ୍ୟାକ୍ଟେରିଆକୁ, ଯେଉଁଥିରେ କି ଆପଣମାନେ ସେଇ ଗୁଡ୍ ବ୍ୟାକ୍ଟେରିଆ ଗୁଡା ବେଡ୍ ବ୍ୟାକ୍ଟେରିଆକୁ ଫାଇଟ୍ କରିବାରେ ବହୁତ ହେଲ୍ପ କରନ୍ତି। ଆଉ ଆପଣମାନଙ୍କର ଗଟ୍ ହେଲ୍ଥଟା ସେଇଟା ବହୁତ ଭଲ ରହେ, ବହୁତ ସାରା ପ୍ରୋବ୍ଲେମ୍ ସେଇଥିରୁ ମାନେ ଦୂର ହେଇପାରେ। ହଳଦୀରେ ଆପଣମାନେ ଜାଣିଛନ୍ତି ଆଣ୍ଟି ଇନ୍ଫ୍ଲାମେଟୋରୀ ପ୍ରପର୍ଟି, ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ବି ସେଇଥିରେ ଥାଏ। ଯେଉଁମାନେ ବି ହଳଦୀ ଖାଇବା ପାଇଁ ବିଲକୁଲ ବି ନାରା, ସେମାନଙ୍କୁ ଭଲ ଲାଗେନି ହଳଦୀର ଟେଷ୍ଟ ସେମିତି ବି ରନେସ୍ରେ, ତ ଆପଣମାନେ ଚକୋଲେଟ୍ ଫର୍ମରେ ବି ଖାଇପାରିବେ, ମାନେ ଗମିସ୍ ଫର୍ମରେ ବି ଖାଇପାରିବେ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ନେଚର ଚୟର କର୍କୁମିନ ଗମିସ୍, ଯେଉଁଟାକି ଦେଖିବା ପାଇଁ କିଛି ଏମିତି, ଆଉ ହଳଦୀର ଚିହ୍ନ ଦେଖିକି ଆପଣମାନେ ଜାଣିସାରିଥିବେ କି ଏଇଟା ହଳଦୀରେ ବନା ହେଇଛି। 100% ନେଚୁରାଲ, ଆଉ ଏଥିରେ କିଛି ବି ଆପଣମାନଙ୍କୁ ସାଇଡ୍ ଇଫେକ୍ଟ ହବନି। ତ ଆପଣମାନେ ଏଜେ ଗମିସ୍ ଫର୍ମରେ ବି ହଳଦୀକୁ ଇନଟେକ୍ କରିପାରିବେ। ନେଚର ଚୟର ବହୁତ ସାରା ଗମିସ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ବହୁତ ବଢିଆ ଇଫେକ୍ଟିଭ କାମ କରେ। ଯଦି ଆପଣମାନେ ଜାଣିନାହାନ୍ତି ତାହେଲେ ମୋର ପ୍ରିଭିୟସ୍ ବ୍ଲଗ୍ ଗୁଡା ଆପଣମାନେ ଚେକ୍ କରିପାରିବେ। ଏଇ ଗମିସ୍ ଗୁଡା କ'ଣ କରେ ନା ଆପଣମାନଙ୍କର ବ୍ୟାଡ୍ ବ୍ୟାକ୍ଟେରିଆକୁ କିଲ୍ କରିଥାଏ, ତା ସହିତ ଆପଣମାନଙ୍କର ବଡିକୁ ଡିଟକ୍ସ କରିବାରେ ବହୁତ ହେଲ୍ପ କରେ, ଯେଉଁଥିରେ କି ଆପଣମାନଙ୍କର ଗଟ୍ ହେଲ୍ଥଟା ଏଗେନ୍ ବହୁତ ଭଲ ରହେ। ଆଉ ଏଇ ଗମିସ୍ ଗୁଡା ଆପଣମାନଙ୍କର ଡାଇଜେସିଭ ସିଷ୍ଟମକୁ ବି ବହୁତ ବଢିଆସେ ଇମ୍ପ୍ରୁଭ୍ କରେ, ତା ସହିତ କୋଲେଷ୍ଟ୍ରଲ ମାନେ ଯେଉଁ ପରିମାଣଟା ଥାଏ ସେଟାକୁ ରିଡ୍ୟୁସ୍ କରିଥାଏ। ତ ଏଇ ଗମିସ୍ର ବହୁତ ସାରା ବେନିଫିଟ୍ ଅଛି, ତ ଆପଣମାନେ ଡେଲି ଦିନକୁ ଦୁଇଟା ଆପଣମାନେ ଆରାମସେ କନଜ୍ୟୁମ୍ କରିପାରିବେ, ସକାଳେ ଗୋଟେ ସନ୍ଧ୍ୟାରେ ଗୋଟେ ନେଇପାରିବେ। ବହୁତ ବଢିଆ ଟେଷ୍ଟ ଆର ମୁଁ ସବୁବେଳେ କନଜ୍ୟୁମ୍ କରୁଛି, ଆଉ ମୋତେ ବହୁତ ବଢିଆ ରେଜଲ୍ଟ ମିଳିଛି, ବହୁତ ଭଲ ବି ଲାଗୁଛି, ମାନେ ଖାଇବା ପାଇଁ ବି ଏମିତି କିଛି ଲାଗୁନି କି ହଳଦୀଟା ଆପଣମାନେ ଖାଉଛନ୍ତି। ବହୁତ ବଢିଆ ଆପଣମାନେ ଗମିସ୍ ଫର୍ମରେ ଏଇଟାକୁ ଇନଟେକ୍ କରିପାରିବେ। ତା ସହିତ ଏଥିରେ କୌଣସି ବି ଆର୍ଟିଫିସିଆଲ କଲର୍ ଏସବୁ କିଛି ବି ୟୁଜ୍ କରାହେଇନି, ତ ଆପଣମାନେ ଡରିବାର କିଛି ବି ନାହିଁ, ବିଲକୁଲ ବି ସାଇଡ୍ ଇଫେକ୍ଟ ଦେବନି। ଆଉ ଏଇ ଯେଉଁ ନେଚର ଚୟର ଗମିସ୍ର ଚାରିଟା ଫ୍ଲେଭର ଆପଣମାନଙ୍କୁ ମିଳିଯିବ, ଗୋଟେ ହେଉଛି ସାର୍ ପାଇପ୍ ପାଇଁ ମିଳିଯିବ, ବାୟୋଟିନ୍ ପାଇଁ ମିଳିଯିବ, ତା ସହିତ ଏଇଟା ହେଉଛି ଯେଉଁ କର୍କୁମିନ ଗମିସ୍ ମିଳିଯିବ, ଆଉ ଗୋଟେ ହେଉଛି ଇମ୍ୟୁନୋ ବୁଷ୍ଟର ଗମିସ୍, ଯେଉଁଟାକି ଆପଣଙ୍କର ଇମ୍ୟୁନିଟିକୁ ବଢ଼ିବାରେ ବହୁତ ହେଲ୍ପ କରିଥାଏ। ତ ଏଇ ସବୁ ଗୁଡ଼ାର ଲିଙ୍କ୍ ମୁଁ ତଳେ ଡେସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଇନକେସ୍ ଯଦି ଆପଣମାନେ ଚାହୁଁଛନ୍ତି କି ଗଟ୍ ହେଲ୍ଥକୁ ଭଲ ରଖିବା ପାଇଁ, ତାହେଲେ ଏମିତି ଗମିସ୍ ଫର୍ମରେ ଆପଣମାନେ ସେ ଲିଙ୍କ୍ ଥ୍ରୁରୁ ପର୍ଚେଜ୍ କରିକି ଖାଇପାରିବେ। ତା ସହିତ ଆଉ ଗୋଟେ ବହୁତ ବଡ଼ କଥା ହେଲା, ଯଦି ଆପଣମାନେ ଚାହୁଁଛନ୍ତି ଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ କି ଡକ୍ଟର ସହିତ କନସଲ୍ଟ କରିବା ପାଇଁ, ତ ନେଚର ଦେଉଛି ଆପଣମାନଙ୍କୁ ଫ୍ରି କନସଲଟେସନ୍, ତ ଲିଙ୍କ୍ ଦିଆହେଇଛି ତଳେ ଡେସ୍କ୍ରିପ୍ସନ୍ ବକ୍ସରେ, ସେଇଟାକୁ ଯାଆନ୍ତୁ, ଫିଲ୍ କରନ୍ତୁ, ସେମାନଙ୍କର ଡକ୍ଟର ଆପଣମାନଙ୍କୁ ଆରାମସେ କଣ୍ଟାକ୍ଟ କରିବେ। ଦେଖନ୍ତୁ, ବର୍ଥଡେ ବୋଲି ତ ଆସିଥିଲୁ ମଲ୍କୁ, କାମ କିଛି ନଥିଲା, ତ ମିଶ୍ର କହିଲେ କି ଚାଲେ ବ୍ଲୁ ଷ୍ଟୋନ୍ ଯିବା। ଏଗେନ୍ ବ୍ଲୁ ଷ୍ଟୋନ୍ ଏଇଠି ଆସିଛୁ, ଆଉ ଆସିଲା ପରେ ଗୋଟେ ନୂଆ ରିଙ୍ଗ୍ଟେ ମାନେ ଆସିଥିଲା ଡିଜାଇନ୍ଟା, ତ ସେଇଟା ଦେଖାଉଥିଲେ ପିନ୍ଧିକି। ତ ଏଇଟା ଗୋଟେ 3D ଟାଇପ୍ର ଫ୍ଲାୱାର ଡିଜାଇନ୍ ହେଉଥିଲା, ମାନେ ଯଦି ଆପଣମାନେ ହାତ ତଳକୁ କରୁଛନ୍ତି ତାର ପାଖୁଡ଼ା ପୁରା ବନ୍ଦ ହେଇଯାଉଥିଲା, ହାତ ଉପରକୁ ଯଦି କରୁଛନ୍ତି ପାଖୁଡ଼ା ପୁରା ଖୋଲି ଯାଉଥିଲା, ତ ସେମିତି ହେଇକି ଚାଲିଥିଲା। ତାପରେ ଆମେ ମାନେ ଟିକେ ଦେଖିଥିଲୁ, ବଟ୍ କିଛି ବି ମୋତେ ପସନ୍ଦ ଲାଗିନଥିଲା। ମାନେ ବେଳେବେଳେ ଏମିତି ହୁଏ ନା କି ମୁଡ୍ ଯଦି ଭଲ ଆପଣମାନଙ୍କର ନାହିଁ, ତାହେଲେ କେତେ ବି ସୁନା ରୂପା ଦେଖିଲେ ବି ଆପଣମାନଙ୍କର ଇଣ୍ଟରେଷ୍ଟ ହୁଏନି। ସେମିତିଆ ଦିନ ସେଦିନ ମୋର ଥିଲା, କ'ଣ ହେଇଥିଲା କିଛି ମୁଁ ଜାଣିନି। ତାପରେ ଆସିଯାଇଥିଲୁ ଆମେ ପେଟ ପୂଜା କରିବା ପାଇଁ, କାହିଁକିନା ଯିବାର ଟାଇମ୍ ବି ହେଇଯାଇଥିଲା। ଆମର ଏବେ ପିଜା ପାର୍ଟି ଚାଲିଛି, ଏଞ୍ଜେଲ୍ ଖାଉଛି ଏଇଠି ବ୍ରେଷ୍ଟିକ୍, ଆଉ ଏଇଟା ହେଉଛି ଆମର ପିଜା। ତ ଆଜି ହେଉଛି ମୋର ବର୍ଥଡେର ନେକ୍ସଟ ଡେ। ଆଜି ମୁଁ ଆସିଛି ମନ୍ଦିର, ମାନେ ଯାଉଛୁ ଏବେ, କାଲି ଆଉ ମନ୍ଦିର ହେଇପାରିଲାନି, କାହିଁକିନା ଏମିତି କିଛି ଛୋଟ ମୋଟ ଜିନିଷରେ ଯଦି ଫସି ଯାଉଛନ୍ତି ଘରେ, ତାହେଲେ ଘର କାମରୁ ଏଇସବୁକୁ ବ୍ରେକ୍ ମିଳେନି। କାଲି ଇନ୍ଷ୍ଟାଣ୍ଟ ପ୍ଲାନ୍ ହେଇଥିଲା ଯିବାରେ, ସେଥିପାଇଁ ଆଉ ମନ୍ଦିର ହେଲାନି। ତ ଏବେ ଆସିଛୁ ଗୋଟେ ଲକ୍ଷ୍ମୀ ମନ୍ଦିର, ଦେଖାଉଛି ଆପଣଙ୍କୁ। ବାହାର ଖବର
ଏମିତି ଠାକୁରଙ୍କୁ ଆଣିକି ଏଠି ରଖି ଦଉଛନ୍ତି ଗଛରେ ଆଉ। ଏଇଟା ହଉଛନ୍ତି ବାନିଆନ ଟ୍ରି, ଦେଖେ ଏଇଟା ହଉଛି ବାନିଆନ ଟ୍ରି ହେଲା, ବାନିଆନ ଟ୍ରି ଆଉ ସେଇଟା କଣ ପିପଲ ଟ୍ରି, ଏସବୁ ଉଡ୍ଯା ଗଛ କାଟିଲା ବେଳେ ଉଡ୍ ହେଇଯାଇଛି। ତ ଭାଇର ନିର୍ବନ୍ଧ ବେଳକୁ ଯେଉଁମାନେ ମୋତେ ବ୍ଲଗ୍ କଣ୍ଟିନ୍ୟୁ ଦେଖିଛନ୍ତି ସେମାନେ ଜାଣିଥିବେ କି ମୁଁ ଦୀପାବଳି ପରେ ପରେ ଦୁଇଟା କାନ ଫୁଡ଼େଇଥିଲି, ମାନେ ଯେଉଁ ଉପର ହୋଲ୍ରେ, ସେ ହୋଲ୍ଟା ଏବେ ପର୍ଯ୍ୟନ୍ତ ମୋର ମାନେ ହେଉନି, ମାନେ କ'ଣ କହିଲେ ବହୁତ ବହୁତ ପେନ୍ କରୁଛି ଆଉ ସେଇଠୁ ଟିକିଏ ଟିକିଏ ପାଣି ବି ବାହାରିଲା ପରିକା ପସ୍ ଟାଇପ୍ର ବାହାରୁଛି। ତ ସେଥିପାଇଁ ବୋଧେ ସେ ମେଟାଲ୍ଟା ସୁଟ୍ ହେଉନି କହିକି ମୁଁ ସୁନାରେ ସୁଇଚ୍ କରିବାକୁ ସମସ୍ତେ କହିଲେ, ତ ସେଥିପାଇଁ ଏଇଟା ଦେଖିବାକୁ ମାନେ ଦେଖିବା ପାଇଁ ଆସିଛି। ଆଉ ଯେହେତୁ ମୋର ବର୍ଥଡେଟା ବି ଥିଲା କାଲି, ତ କାଲି ତ ହେଇପାରିଲାନି ବଟ୍ ଆଜି ଗୋଟେ ନେଇଯିବା, ସେଇ ହିସାବରେ ଗୋଟେ ସୁନା ବି ନେଇଯିବା ଆଉ ତା ସହିତ କାନଫୁଲଟା ବି ହେଇଯିବ। ତ ଦେଖନ୍ତୁ ମୁଁ କାଢ଼ି ଦେଇଥିଲି କାଲି ରାତିରେ ହିଁ, ବହୁତ ଏତେ ଜୋରରେ ପେନ୍ ହେଲା କି ମୁଁ ସେଇଠୁ ପୁରା ମାନେ ବାହାର କରିଦେଇଥିଲି ଆଉ ଆଜି ପଶିଲା ବେଳକୁ ବହୁତ କଷ୍ଟ ହେଉଥିଲା, ବହୁତ ପେନ୍ ହେଉଥିଲା। ବଟ୍ କେମିତି କ'ଣ କରିକି ମୁଁ ମାନେ ପେନ୍ଟା ସହିକି କାନଫୁଲଟା ପଶେଇଦେଲି ଆଉ ପଶିଲା ପରେ କିଛି ଏମିତିଆ ଲାଗୁଛି, ଏଇଟା ହିଁ ଫାଇନାଲ ହେଲା। ମାନେ ଯେଉଁ କୁହନ୍ତି ନା ପ୍ରଥମେ ଦେଖୁ ଦେଖୁ ଗୋଟେ ଗୋଟେ ଜିନିଷ ବହୁତ ଭଲ ଲାଗେ, ତ ଏଇଟା ହିଁ ଭଲ ଲାଗିଲା ଆଉ ମୁହଁଟାକୁ ବି ଭରା ଭରା ଲାଗିଲା, ମୁଁ ସେଥିପାଇଁ ଏଇଟାକୁ ନେବା ପାଇଁ ପସନ୍ଦ କଲି। ତ ଏଇଟାକୁ ନେଇକି ଆମେ ଆସିଥିଲୁ ବା ବହୁତ କମ୍ ୱେଟ୍ ଅଛି, 1.5 ଗ୍ରାମରେ 2ଟା ଆସିଯାଇଥିଲା ଆଉ ଆମେ କଲ୍ୟାଣ ଜୁଏଲର୍ସ ଆକ୍ଚୁଆଲି ଆସିଥିଲୁ, ତ ବହୁତ ଭଲ ବି ଲାଗୁଥିଲା। ଆଉ ଏଇଠି ହିଁ ମୋର ତା ପରର ଅବସ୍ଥା ଢିଲା ହେଇଯାଇଥିଲା ଆକ୍ଚୁଆଲି, ତା ସେଦିନ ରାତି ପରଠୁ ମୋତେ ଏତେ ଜ୍ୱର ଏତେ ଜ୍ୱର କି ଲାଷ୍ଟ ବର୍ଷ ମୁଁ ଯେତେବେଳେ ଓଡ଼ିଶାରେ ଥିଲି ଯେମିତିଆ ଟାଇପ୍ର ଜ୍ୱର ହେଇଥିଲା ସେମିତି ଟାଇପ୍ର ହିଁ ଜ୍ୱର ହେଇଥିଲା। ତ ମିଶ୍ରଙ୍କୁ ମୁଁ ଏଇଠି ପଚାରୁଥିଲି କି ମୁହଁଟା ତ ବଲ୍କି ଲାଗୁନି ନା ବହୁତ, ମାନେ ଏମିତି ବେଳେବେଳେ ଲାଗେ ନା କି ଖାଲି ଗୁଡ଼ା ସୁନା ଗୁଡ଼ା କ'ଣ ଏମିତି ଦେଖାଯାଉଛି ବୋଲି, ତ ସେମିତି ଲାଗୁନି। ତ ସେ କହୁଥିଲେ କି ନାଇଁ ନାଇଁ ଭଲ ଲାଗୁଛି। ତ ଏଇଠି ଆମର କିଣାକିଣି ସରିଲା, ସେ ଗୋଟେ ଇୟରିଂସ୍ ଆମେ ମାନେ କିଣିକି ତାପରେ ଏବେ ଆସୁଥିଲୁ, ଆସିଲା ବେଳକୁ ବି ଲେଟ୍ ହେଇଯାଇଥିଲା କାହିଁକିନା ଘରୁ ଲେଟ୍ରେ ହିଁ ବାହାରିଥିଲୁ, ସେଥିପାଇଁ ଦୋକାନ ପୁରା କ୍ଲୋଜ୍ ହେବା ଉପରେ। ଆସିଲା ପରେ ଘରେ ମୁଁ ରୋଷେଇବାସ କରିବି, ରୋଷେଇବାସ କରିକି ଖାଇବୁ, ତାପରେ ଆପଣଙ୍କ ସହିତ କଥା ହେଉଛି। ଅଛି ସକାଳ ଭଜା ଟିକେ ଘରକୁ ଆସିସାରିଲୁଣି, ଆସିକି ଏବେ ରୋଷେଇରେ ବ୍ୟସ୍ତ କାହିଁକି ନା ଭଜାଟା କରିଦେଇଥିଲି, ତାପରେ ଏବେ ଡାଲି ହେଇଗଲା, ରୁଟି ହେଇଗଲା, ଆଞ୍ଜେଲ ପାଇଁ ତାର ଡିମାଣ୍ଡରେ ବନା ହେଉଛି ଫ୍ରେଞ୍ଚ ଫ୍ରାଇଜ୍ ହେଲା, ଆଉ ମୋବାଇଲ ଧରିଛି ଆମର ଆଞ୍ଜେଲ। ତ ଏଥରକ ବର୍ଥଡେଟା ଆପଣମାନଙ୍କୁ 2 ବର୍ଷର ମାନେ 2 ବର୍ଷ କହୁଛି 2 ଦିନର ସେଲିବ୍ରେସନ ମିଳୁଛି, କିଛି ସେଲିବ୍ରେସନ ନାହିଁ ଏମିତିଆ, ଏ ବର୍ଷ ଖାଲି ସମସ୍ତଙ୍କର ବର୍ଥଡେ ସେଇ ନର୍ମାଲ ନର୍ମାଲରେ ଆଞ୍ଜେଲ ତ କହିଦେଲାଣି ଆଉ। ତ ଆକ୍ଚୁଆଲି କାନଫୁଲ ଦରକାର ଥିଲା ଏଇ ଉପର ପାଇଁ, ମୁଁ ଦେଖେଇବି ଆପଣମାନଙ୍କୁ ପରେ, ଚାଲନ୍ତୁ ବନେଇ ସାରିକି ତ ସେଦିନ ରାତିରୁ ହିଁ ମୋର ଆକ୍ଚୁଆଲି ଲେଫ୍ଟଟା ଏଇଟା ଟିକିଏ ଇନଫେକ୍ଟେଡ଼୍ ହେଇଯାଇଥିଲା, କ'ଣ ହେଇଥିଲା କି ଜାଣି ଇନଫେକ୍ସନ୍ ହେଇଥିଲା। ତାପରେ ମୁଁ ଆଉ ବେଶୀ କିଛି ମାନେ କାମ ଫାମ କରିପାରିନଥିଲି ଆଉ ଜ୍ୱର ବି ମୋତେ ଆସିଯାଇଥିଲା, ପାଖାପାଖି 3-4 ଦିନ ଜ୍ୱର ରହିଲା। ତ ମୁଁ ଆଉ କିଛି ବି ଭିଡ଼ିଓ ଫିଡ଼ିଓ କରିନି, ତ ଆପଣମାନଙ୍କୁ ବର୍ଥଡେ ବ୍ଲଗ୍ ଏତିକିରେ ହିଁ ମୁଁ ଏଇଠି ଏଣ୍ଡ କରୁଛି। କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣେଇବେ, ଆଉ କାନଫୁଲଟା ବି କେମିତି ଲାଗୁଥିଲା କହିବେ। ତ ମିଶିବା ପୁଣି ନେକ୍ସଟ ଭିଡ଼ିଓରେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ବାଏ ବାଏ, ଟେକ୍ କେୟାର ଆଣ୍ଡ ଷ୍ଟେ ହ୍ୟାପି।